ସମ୍ବଲପୁର ଜିଲ୍ଲା ପୁଲିସ୍ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ବିଶେଷ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସହରର ଲୋକଙ୍କୁ ଟ୍ରାଫିକ୍ ନିୟମ ବାବଦରେ ଅବଗତ କରାଇବା ସହ ହେଲମେଟ୍ ବ୍ୟବହାର ନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ଏହି ବାଇକ୍ ର୍ୟାଲି ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ପୁଲିସ୍ ଏସ୍ପି କନ୍ୱର ବିଶାଲ ସିଂ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ର୍ୟାଲିକୁ ଶୁଭାରମ୍ଭ କରିଥିଲେ। ଏହି ର୍ୟାଲିରେ ଟ୍ରାଫିକ୍ ପୁଲିସ୍ କର୍ମଚାରୀଙ୍କ ସମେତ ସହରର ବହୁ ସାମାଜିକ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏହାସହ ବିଭିନ୍ନ ସମୟରେ ରାସ୍ତା ଦୁର୍ଘଟଣାରେ ଲୋକଙ୍କୁ ସାହାଯ୍ୟ କରିଥିବା ଲୋକମାନଙ୍କୁ ଏସ୍ପି ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଆମର ହାୟର କ୍ୱାର୍ଟର ଇନ୍ଷ୍ଟ୍ରକ୍ସନ୍ସରେ ଯେଉଁ ରୋଡ଼ ସେଫ୍ଟି ୱିକ୍ ଯେଉଁ ଚାଲିଛି ତା ଅନୁଯାୟୀ ଅଲଗା ଅଲଗା ପ୍ରୋଗ୍ରାମ୍ ରଖା ହେଇଛି। ଏ ୱିକ୍ରେ ଆମର ସବୁ ପ୍ରୋଗ୍ରାମ୍ ଚାଲିବ। ତାର ମୋଟିଭ୍ ଅଛି କି ପବ୍ଲିକ୍କୁ ଆମେ କେମିତି ଆୱେୟର କରିବା କି ଟ୍ରାଫିକ୍ରେ ସେ କେମିତି ନିୟମ ପାଳନ କରିବେ, ତାଙ୍କେ ତାଙ୍କର କ୍ଷତି କମ୍ ହେବ ଆଉ ବାକି ପବ୍ଲିକ୍ ହଇରାଣ କେମିତି ହେବ ନାହିଁ। ତାର ଆଜି ଫାର୍ଷ୍ଟ ଆମର ରୋଡ଼ ସେଫ୍ଟି ର୍ୟାଲି ହେଇଛି, ଯେଉଁ ଆମର ଟ୍ରାଫିକ୍ ୱିଙ୍ଗ ପୁଲିସ୍ କରିଛନ୍ତି। ଆଉ ଫ୍ୟୁଚର୍ରେ ଆମେ କ୍ୱିଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଅର୍ ପବ୍ଲିକ୍କୁ ଅର୍ କେମିତି ଇନଭଲ୍ଭ କରିବୁ ସେଇଟା ଆମେ ଚିନ୍ତା କରୁଛୁ। ଆର୍ ଆଜି ଦୁଇ ଜଣ ଗୁଡ଼ ସମାରିଟେରିଆନ୍ସକୁ ଆମେ ସମ୍ମାନିତ କରୁଛୁ, ଯେଉଁମାନେ ଟ୍ରାଫିକ୍ ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ହେଲ୍ପ କରିବେ। ଆମେ ଆଶା କରୁଛୁ କି ପବ୍ଲିକ୍ ଓପନ୍ଲି ସାମ୍ନାରେ ଆସିବ ଅର୍ ବିଲକୁଲ୍ ହେଜିଟେଟ୍ କରିବେ ନାହିଁ। ପୁଲିସ୍ ସାଇଡ଼୍ କାହାକୁ କିଛି ହଇରାଣ କରାଯିବ ନାହିଁ, ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମ୍ର ହେଲ୍ପ କରିବେ। ଆର୍ ଆପଣଙ୍କ ମାଧ୍ୟମରେ ମୁଁ ସବୁକୁ ଅନୁରୋଧ କରୁଛି କି ଆକ୍ସିଡେଣ୍ଟ ଭିକ୍ଟିମ୍ର ହେଲ୍ପ କରନ୍ତୁ, ଯେଉଁକି ଯେଉଁ ଫାର୍ଷ୍ଟ 15 ମିନିଟ୍ସରେ ଯେଉଁ ତା'ର ହେଲ୍ପ କରାଯିବ ଦ୍ୟାଟ୍ କ୍ୟାନ୍ ସେଭ୍ ହିଜ୍ ଅର୍ ହର୍ ଲାଇଫ୍। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।